ଆଜିର ଏହି ମାତୃଭାଷା କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ତୁମକୁ କେଉଁ ଦିନରେ ବହୁତ ଗରମ ଲାଗେ? ଖରା ଦିନରେ। କେଉଁ ଦିନରେ ରାସ୍ତାଘାଟ କାଦୁଅ ପଚପଚ ହୁଏ? ବର୍ଷା ଦିନରେ। କେଉଁ ଦିନରେ ଆମେ ଗରମ ପୋଷାକ ବ୍ୟବହାର କରନ୍ତି? ଶୀତ ଦିନରେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପାଠ 14, ଖରା ବର୍ଷା ଶୀତ। ଆଜିର ପ୍ରସଙ୍ଗ ହେଲା ଖରା ବର୍ଷା ଶୀତ। ଏବେ ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତୁମ୍ଭେମାନେ ମନ ଦେଇ ଶୁଣିବ ଓ ଟିପ ଦେଇ ଦେଇ ବହି ଦେଖିବ। ମୁଁ କହୁଛି, ଏବେ ଦେଖ। ପାଠ 14, ଖରା ବର୍ଷା ଶୀତ। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ଜେଜେ ରାତିରେ ସେ କଥା ହେଉଛନ୍ତି। ଜେଜେ, ଏତେ ଗରମ କାହିଁକି ହେଉଛି? ଖରାଦିନେ ଖରା ହେବନି ତ କ'ଣ ହେବ? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଖରାଦିନେ ଦିନ ବଡ଼ ହୁଏ। ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ଗଛପତ୍ର କାହିଁକି ଝାଉଁଳି ଯାଉଛି? ଅଧିକ ଗରମ ଯୋଗୁଁ ନଈନାଳ ଶୁଖିଯାଏ। ଗରମ ପବନ ବହେ, ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ? ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ? ମଲ୍ଲି, ମାଳତୀ, ଟଗର ଇତ୍ୟାଦି ଫୁଲ ଫୁଟେ। ପିଲାମାନେ, ଆମେ ଏହି ପ୍ରସଙ୍ଗରେ କେତୋଟି ନୂଆ ଶବ୍ଦ ଏବେ ଶୁଣୁଛେ। ଦେଖ, ମୁକ୍ତାପୁର, ଭକ୍ତବନ୍ଧୁ, ଧନୀ ବ୍ୟକ୍ତି। ଏଇ ଦେଖିଲେ, ଆମେ ଏଇଠି ଗୋଟିଏ ନୂଆ ଯୁକ୍ତାକ୍ଷର ଦେଖିଲେ। ଦେଖ, ଏଇ ତ, ତ ହେଲା ଗୋଟିଏ ଯୁକ୍ତାକ୍ଷର। ସେମିତି ଏଇ ତ ହେଲା ଗୋଟିଏ ଯୁକ୍ତାକ୍ଷର। ଏଇ ତ ଯୁକ୍ତାକ୍ଷରଟି କେଉଁ କେଉଁ ଅକ୍ଷର ମିଶି ତିଆରି ହୋଇଛି, ଆମେ ଦେଖିବା। ଏଇ ତ ଯୁକ୍ତାକ୍ଷରଟି ଦେଖ, ହଳଙ୍କ ଯୁକ୍ତ ହଳନ୍ତ ଯୁକ୍ତ ଅ ସମାନ ହେଇଛି ତ। ମୁଁ ଲେଖି ଦଉଛି, ଦେଖ। ଦେଖ, ହଳଙ୍କ ଯୁକ୍ତ ହଳନ୍ତ ଯୁକ୍ତ ଅ ସମାନ ହେଲା ତ। ସେଇ ତ ଯୁକ୍ତାକ୍ଷର ଥାଇ ଆହୁରି ମଧ୍ୟ କେତେ ଶବ୍ଦ ଆମେ ଜାଣିବା, ଯେଭଳି ମୁକ୍ତ, ରକ୍ତ, ଭକ୍ତ, ଶକ୍ତି, ଯୁକ୍ତ, ବିଭକ୍ତ ଇତ୍ୟାଦି। ତାପରେ ପିଲାମାନେ, ଆମେ ଆଉ ଗୋଟିଏ ଶବ୍ଦ ଏଥିରେ ପଢିଲେ, ତୃପ୍ତି। ଏଇ ତୃପ୍ତିରେ ତ ହେଲା ଗୋଟିଏ, ତ ହେଲା ଗୋଟିଏ ଯୁକ୍ତାକ୍ଷର। ଏଇ ତ ଯୁକ୍ତାକ୍ଷରଟି ସେଭଳି କେଉଁ କେଉଁ ଅକ୍ଷର ମିଶି ତ ଯୁକ୍ତାକ୍ଷର ସୃଷ୍ଟି ହୋଇଛି ବା ତିଆରି ହୋଇଛି, ଦେଖିବା। ହସନ୍ତ ଯୁକ୍ତ ହସନ୍ତ ଯୁକ୍ତ ଅ ସମାନ ହେଲା ତ। ଆଉ ଥରେ ଦେଖିବା, ହସନ୍ତ ଯୁକ୍ତ ହସନ୍ତ ଯୁକ୍ତ ଅ ସମାନ ହେଲା ତ। ମୁଁ ଲେଖିଦେଉଛି, ହଳନ୍ତ ଯୁକ୍ତ ହଳନ୍ତ ଯୁକ୍ତ ଅ ସମାନ ହେଲା ତ। ଏଇ ତ ଯୁକ୍ତାକ୍ଷର ଥାଇ ଆମେ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଜାଣିବା, ଯେଭଳି ତୃପ୍ତି ଅଛି, ସେମିତି ପ୍ରାପ୍ତ, ସପ୍ତାହ, ଦପ୍ତର, ତୃପ୍ତ, ବଜ୍ରକାପ୍ତା, ଏଇଭଳି କେତେ ଗୁଡ଼ିଏ ଶବ୍ଦ ଆମେ ତ ଯୁକ୍ତାକ୍ଷର ଥାଇ ଜାଣିବା। ଆଉ ଗୋଟିଏ ଶବ୍ଦ ଆମେ ଏଥିରେ ପଢିଲେ, ଅସ୍ତ। ଏଇ ଏଥିରେ ସ୍ତ ହେଲା ଗୋଟିଏ ଯୁକ୍ତାକ୍ଷର। ଏହି ଯୁକ୍ତାକ୍ଷରଟି କେଉଁ କେଉଁ ଅକ୍ଷର ମିଶି ତିଆରି ହୋଇଛି, ଦେଖ। ହଳନ୍ତ ଯୁକ୍ତ ହଳନ୍ତ ଯୁକ୍ତ ଅ ସମାନ ହେଲା ସ୍ତ। ଆଉ ଥରେ ଦେଖ, ହଳନ୍ତ ଯୁକ୍ତ ହଳନ୍ତ ଯୁକ୍ତ ଅ ସମାନ ହେଲା ସ୍ତ। ଏଇ ସ୍ତ ଯୁକ୍ତାକ୍ଷର ଥାଇ ଆମେ କହିଲେ, ଆମ ବହିରେ ଗୋଟିଏ ଶବ୍ଦ ଆମେ ପଢିଲେ, ଅସ୍ତ। ସେଭଳି ଆଉ କେତୋଟି ଶବ୍ଦ ଦେଖ, ହସ୍ତ, ଦସ୍ତା, ପ୍ରସ୍ତାବ, ପୁସ୍ତକ ଇତ୍ୟାଦି। ସ୍ତ ଯୁକ୍ତାକ୍ଷର ଥାଇ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ ଜାଣିଲେ। ପିଲାମାନେ, ଆଜି ଆମେ କେତୋଟି ଯୁକ୍ତାକ୍ଷର ଜାଣିଲେ? ତିନୋଟି ନୂଆ ଯୁକ୍ତାକ୍ଷରକୁ ଆମେ ଚିହ୍ନିଲେ ଓ ସେଇ ଯୁକ୍ତାକ୍ଷର ଗୁଡ଼ିକ ଥାଇ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଜାଣିଲେ। କେଉଁ କେଉଁ ଯୁକ୍ତାକ୍ଷରକୁ ଚିହ୍ନିଲେ? ତ, ତ ଆଉ ସ୍ତ। ଏବେ ଏହି ପ୍ରସଙ୍ଗର ଏହି ଅନୁସାରେ ଥିବା କେତୋଟି କଠିନ ଶବ୍ଦର ଅର୍ଥ ମୁଁ ତୁମ୍ଭମାନଙ୍କୁ ବାକ୍ୟ ମାଧ୍ୟମରେ ବୁଝାଇ ଦେଉଛି। ଦେଖ, ବାକ୍ୟ ଗଠନ। ଉଦୟ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଅସ୍ତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଝାଉଁଳି। ପାଣି ନଦେଲେ ଗଛପତ୍ର ଝାଉଁଳି ଯାଆନ୍ତି। ଦେଖିଲ? ଏବେ ପିଲାମାନେ, ମୁଁ ପ୍ରସଙ୍ଗଟିର ସାରାଂଶ ତୁମମାନଙ୍କୁ କେମିତି କହୁଛି ବା ପ୍ରସଙ୍ଗଟି ତୁମମାନଙ୍କୁ ବୁଝାଇ ଦେଉଛି। ଗାଁଟିର ନାଁ ହେଲା ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର ଲୋକ ବାସ କରନ୍ତି। ଭକ୍ତବନ୍ଧୁ ସେହି ଗାଁର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ହେଲା ତୃପ୍ତି। ଥରେ ତାଙ୍କ ଜେଜେ ଆଉ ନାତୁଣୀ ମିଶି କଥାବାର୍ତ୍ତା ହେଉଛନ୍ତି। ନାତୁଣୀ ପଚାରିଲେ, "ଜେଜେ, ଏତେ ଗରମ କାହିଁକି ହେଉଛି?" ଜେଜେ କହିଲେ, "ଖରାଦିନେ ଗରମ ହେବନି ତ କ'ଣ ହେବ?" ନାତୁଣୀ ପୁଣି ପଚାରିଲା, "ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ?" ଜେଜେ କହିଲେ, "ଖରାଦିନେ ଦିନ ବଡ଼ ହୁଏ ଓ ରାତି ସାନ ହୁଏ। ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି ଆଉ ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ।" ନାତୁଣୀ ପଚାରିଲା, "ଗଛପତ୍ର କାହିଁକି ଝାଉଁଳି ଯାଉଛି?" ଜେଜେ କହିଲେ, "ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ।" ଜେଜେ ନାତୁଣୀ ପୁଣି ପଚାରିଲା, "ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ?" ଜେଜେ କହିଲେ, "ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ଇତ୍ୟାଦି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ।" ନାତୁଣୀ ପୁଣି ପଚାରିଲା, "ଖରାଦିନେ କେଉଁ ସବୁ ଫୁଲ ଫୁଟେ?" ଜେଜେ କହିଲେ, "ମଲ୍ଲି, ମାଳତୀ, ଟଗର ଇତ୍ୟାଦି ଫୁଲ ଫୁଟେ।" ପିଲାମାନେ, ଆଜି ପାଇଁ ଏତିକି। ଆଉ ସବୁ ପରପରାଂଶରେ ରହୁଛି। ଧନ୍ୟବାଦ।